ଆଚ୍ଛା ଓମ୍, ତମେ ଜାଣିଛ ଚିକେନ୍ କ'ଣ ସେଇଟା KFCର କ'ଣ KFC ଚିକେନ୍ କେମିତି ବନାନ୍ତି ତମେ ଜାଣିଛ? କେମିତି କହିଲ? ସେମାନେ ଜାଣିଛନ୍ତି କେମିତି କରିବାକୁ। ସେମାନେ ଆଗେ ଟର୍ମେରିକ ପାଉଡର, ବ୍ଲାକ୍ ପେପର ଆଣ୍ଡ ସଲ୍ଟ ପକଉଛନ୍ତି। ତା ଦେହରେ ଏଗ୍ ପକେଇକି ମିକ୍ସ କରୁଛନ୍ତି, ଆଉ ଫ୍ଲାୱାର ବାଉଲ୍ରେ ପକଉଛନ୍ତି, ଆଉ ଚିପ୍ସ ଏମିତି ଗୁଣ୍ଡ କରିକି, ଚିତୋସ୍ ଚିପ୍ସ ଗୁଣ୍ଡ କରିକି ଏମିତି ଖୋଲିକି ପକେଇ ରବା ବାଉଲ୍ରେ। ଚିକେନ୍ ୱେଟ୍ କରିବ, ଘୋଡ଼େଇ ରବନି। ସେ ଯେଉଁ ହଳଦୀ ଲୁଣ ଏଗୁଡ଼ା ସବୁ ପକେଇବ, ତା ଦେହରେ ଆଉ କ'ଣ ପକେଇବ? ତା ଦେହରେ ପକେଇବ ବ୍ଲାକ୍ ପେପର, ଆଉ ଆଉ ବ୍ଲାକ୍ ପେପର ସରିଲା ପରେ ଆମେ ଯଦି ଫୋର୍ଟିନ୍ କେସି ଚିକେନ୍ ବନେଇବା, ସେତେବେଳେ ଆମେ ଆମେ ଆଗେ ସଲ୍ଟ, ଟର୍ମେରିକ ପାଉଡର, ବ୍ଲାକ୍ ପେପର, ଏଗ୍ ପକେଇ ଦେବା ବାଉଲ୍ରେ ମିକ୍ସ କରିକି, ଆଉ ସେଟାକୁ ରଖିଦେବା କିଛି ସମୟ। ନାଇଁ, ଆମେ ରଖିବାନି ସେ ଚିକେନ୍, ଏମିତି ଗଲିକି ତାପରେ ଆମେ ଏଗ୍ରେ ଲଗେଇଦେବା, ତାପରେ ଫ୍ଲାୱାର୍ରେ ଲଗେଇଦେବା, ତାପରେ ଚିଟୋସ୍ ଚିପ୍ସରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ଲଗେଇଦେବା। ତା ଦେହରେ ଓଭେନ୍ରେ ବନେଇକି ନହେଲେ ଅଏଲ୍ ଅଳ୍ପ ପକେଇବ, ଏତିକି ମାତ୍ର ଅଏଲ୍, ଆଉ ଆଉ ସେ ବଲ୍ରେ ଚିକେନ୍ ପକେଇଦେବ, ସିଏ ଛିଙ୍କିବ ଛିଙ୍କିବ ଚିକେନ୍ ଛିଙ୍କିବ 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 ତା ଦେହରେ ସିଏ ହେଇଯିବ ହେଇଯିବ କ'ଣ KFC ଚିକେନ୍ ରେଡି ହେଇଯିବ। ହଁ, ଓ ତମେ କୋଉଠୁ ଦେଖିଲ ଏଇଟା? ମୁଁ ଦେଖିଛି ଟିଭିରେ। ଟିଭିରେ ଦେଖିଛ? ହଁ ହଁ, ଆଉ ପୁରା ଠିକ କହିଲ। ତା ଦେହରେ ଲୁଣ ପକେଇବ ନା ନାଇଁ? ଲୁଣ ପକେଇଦବା। ଆମେ ଏତିକି ଲୁଣ ପକେଇବା, ଏତେ ଗୁଡାକ ଲୁଣ ନା? ମୁଁ ଟିକେ ନା କ'ଣ ନା